ଦେଖନ୍ତୁ ଆଜି ଯେଉଁ ବିଶ୍ୱ ବାଣିଜ୍ୟ ମେଳାରେ ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲୁ। ଆମର ଯେଉଁଦିନ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଠି ଉଦ୍ଘାଟନ କରିଥିଲେ ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ମେଳା ଆମ ଓଡ଼ିଶା ପାଇଁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଯେଉଁ ଚେମ୍ବର ଅଫ୍ କମର୍ସ ଯେଉଁ ଏଇ ପଦକ୍ଷେପ ନେଇଛି ନିଶ୍ଚିତ ଭାବରେ ଏହା ଏକ ପ୍ରଶଂସନୀୟ ଏବଂ ଉଚ୍ଚକୋଟୀର ଥିଲା। ଏହି ପରିପ୍ରେକ୍ଷୀରେ ମଧ୍ୟ ଅନେକ ଶିଳ୍ପପତି ଆସିଥିଲେ ଏବଂ ଓଡ଼ିଶାର ଯେଉଁ ଭିତ୍ତିଭୂମି ତାର ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଏଥିରେ ମଧ୍ୟ ଅର୍ଥ ଲଗାଇବା ପାଇଁ ସେମାନେ ସ୍ଥିର କରିଛନ୍ତି ଏବଂ ବହୁତ ଉଦ୍ୟୋଗପତି ଯେଉଁମାନେ କି ଓଡ଼ିଶାର ବଡ଼ ବଡ଼ ଉଦ୍ୟୋଗପତି ରହିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ଛୋଟ ଛୋଟ MSME ଯେଉଁମାନେ ରହିଛନ୍ତି ସେମାନେ କିପରି ଭାବରେ ଆଗକୁ ଯିବେ ଏବଂ ତାଙ୍କର ବିକାଶ ହେବ ଏବଂ ସରକାର ମଧ୍ୟ ଭିତ୍ତିଭୂମି ଏବଂ ସମସ୍ତ ସହଯୋଗ ଯୋଗାଇବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତେଣୁ ଆଜି ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ ସମସ୍ତ ଯେଉଁମାନେ ଉଦ୍ୟୋଗପତି ଏବଂ ଆମର ଯେଉଁ ଯୁବବର୍ଗମାନେ ଯୁବମାନେ ଚାହୁଁଛନ୍ତି ଯେ ଏହି କ୍ଷେତ୍ରରେ ଆସିବା ପାଇଁ ନୂଆ ଷ୍ଟାର୍ଟଅପ୍ କରିବା ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଆମର ପ୍ରିୟ ମୋହନ ମାଝୀଙ୍କର ସରକାରରେ ସମସ୍ତ ସୁବିଧା ସୁଯୋଗ ରହିଛି। ଓଡ଼ିଶାକୁ ଏକ ବିକଶିତ ରାଷ୍ଟ୍ର କରିବା ପାଇଁ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଯେ ଭାରତବର୍ଷକୁ ବିକଶିତ ରାଷ୍ଟ୍ର ଏବଂ 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଶିଳ୍ପ କ୍ଷେତ୍ର ମାଧ୍ୟମରେ ଶିଳ୍ପ ମାଧ୍ୟମରେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହୋଇପାରିବ। ଏଥିରେ ଆଜି ଆମେ ସମସ୍ତଙ୍କର ବଡ଼ ବଡ଼ ଉଦ୍ୟୋଗପତିମାନଙ୍କର ଆମେ ସହଯୋଗ ଲୋଡ଼ିଛୁ ଯେ ଆମେ ସମସ୍ତେ ମିଶି ଏକ ନୂଆ ଓଡ଼ିଶା ଗଠନ କରିବା। ତେଣୁ ସମସ୍ତଙ୍କ ସହଯୋଗ କାମନା କରୁଛି। ଆପଣମାନେ ମଧ୍ୟ TV ଜରିଆରେ ମଧ୍ୟ ଆଜି ଆମେ କହିବାକୁ ଚାହୁଁଛୁ ଯେ ଉଦ୍ୟୋଗପତିମାନେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନୂଆ ଓଡ଼ିଶା ଗଠନରେ ତାଙ୍କର ମଧ୍ୟ ଭୂମିକା ରହିବ। ଓଡ଼ିଶାର ବିକାଶରେ ଆମର ଭୂମିକା ରହିବ ଯେଉଁଥିରେ ବର୍ତ୍ତମାନ ସରକାରଙ୍କର ପଲିସି ହେଇଛି ଏବଂ ଆମର ଯେଉଁ ଇଣ୍ଡଷ୍ଟ୍ରି ମାନେ MSME ର ଯେଉଁ ଗ୍ରୋଥ ଯାହା କହିଲେ ଆମର ମାନ୍ୟବର ମନ୍ତ୍ରୀ MSME ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କହିଛନ୍ତି ଓଡ଼ିଶାକୁ 1 ନମ୍ବର ରାଜ୍ୟ ସୃଷ୍ଟି କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ତାକୁ ସାକାର କରିବା ଲାଗି ଆମର ଯେଉଁ ରହିଯାଉଛି ଗ୍ୟାପ୍ ସେ ଗ୍ୟାପ୍କୁ ବ୍ରିଜ୍ କରିବା ଲାଗି ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ଆମେ ଯେଉଁ କରିଥିଲୁ 3 ଦିନର ଟୋଟାଲ୍ ଟ୍ରେଡ୍ ଶୋ ତାର ଅବଜେକ୍ଟିଭ୍ ହେଲା ଯେ ବିଭିନ୍ନ ଜାଗାରୁ ବିଭିନ୍ନ ଭଲ ଭଲ ଯେଉଁମାନେ ସଫଳ ହୋଇଛନ୍ତି ସଫଳ ରୂପାୟନ କରିଛନ୍ତି ଇଣ୍ଡଷ୍ଟ୍ରିଆଲାଇଜେସନ୍କୁ ଆଉ ଯେଉଁ ଚ୍ୟାଲେଞ୍ଜ ଆମର ରହିଛି ଆଉ ଯେଉଁ ଅପରଚ୍ୟୁନିଟି ଅଛି ତାକୁ ନେଇ ଗୋଟେ ହ୍ୱାଇଟ୍ ପେପର୍ ସରକାରଙ୍କ ପାଖରେ ରଖିବୁ ଯେଉଁଥିରେ ଆସନ୍ତା ଆଗାମୀ ଦିନରେ ଓଡ଼ିଶା ଏକ ବିକଶିତ ରାଜ୍ୟ ହୋଇପାରିବ କେବଳ ଶିଳ୍ପ ଏବଂ ଶିଳ୍ପାୟନର ସମୃଦ୍ଧି ଦ୍ୱାରା ସୋ ସେ ଅବଜେକ୍ଟିଭ୍ରେ ଭଲ ଲାଗୁଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।